ଆସନ ଅଳଙ୍କୃତ କରନ୍ତୁ। ଆପଣଙ୍କ ପଦରାଜ ପଡ଼ି ଧନ୍ୟ ହେଲା ଅଦକ୍ଷ ନଗରୀ, ଧନ୍ୟ ହେଲି ତବ ଦର୍ଶରେ। ଆସନ୍ତୁ ଆସନ୍ତୁ ମହର୍ଷି। বশিষ্ঠ মহর্ষি বসিদ্ধ বନରେ যাদব উঠিলে দর্পন্ধ রাক্ষস মানে মিলি যাদবର କରିଦେଲେ ନଷ୍ଟ। ଆକାଶରୁ ଶୁଣି ଦୈତ୍ୟ ବାଣୀ ଆସିଅଛି ଭାଇ। ରାଜା ଦଶରଥଙ୍କ ପୁତ୍ରଙ୍କୁ ନେଲେ ଜାଗମର ରକ୍ଷା ହେବ। ତେଣୁ ଆପଣ ରାଜାଙ୍କୁ କହିବେ ମୋ ସହିତ ରାମଚନ୍ଦ୍ରଙ୍କୁ ବିଦାୟ ଦିଅ କିଛି ଦିନ ପାଇଁ। ଏ ବସିତ କହନ୍ତି ଶୁଣନାରପତି ବିଶ୍ୱାମିତ୍ରଙ୍କର ଜାଗ। ସୁନ୍ଦର ସୁତ ହୋଇ ଉପବତ ନାଶନ କରନ୍ତେ ବେଗରେ ରାମଚନ୍ଦ୍ରଙ୍କୁ ନେବେ। ଅସୁର ମାରି ଜାଗ ରଖିବେ, ଏମିତି ମାନେ ସନ୍ତୋଷ ହୋଇବେ ରାମଚନ୍ଦ୍ରଙ୍କୁ ନେବେ। ଋଷି ବିଶ୍ୱାମିତ୍ର ଶୀଘ୍ର ଗଲେ ଯାଗ କରୁଥିଲେ। ଭୂପୃଷ୍ଠ ରାକ୍ଷସ ଯାଗ ସବୁ ନଷ୍ଟଭ୍ରଷ୍ଟ କରିଦେଲେ। ତେଣୁ କରି ଦ୍ରବ୍ୟ ପାଇ ଶୁଣି ଆସିଛନ୍ତି ରାମଲକ୍ଷ୍ମଣଙ୍କୁ ସଙ୍ଗରେ ନେଲେ ଯାଗ ରକ୍ଷା କରିବେ। ଏପରି କହୁଛନ୍ତି ଗୁରୁଦେବ। ଶୁଣି ये तो संपूर्ण असंभव कथा गुरुदेव। ये संपूर्ण असंभव। रामर सामान्य बालक रचनाय फलवस्त्र धरी बालक स्वभाव तार होइनि पूर्ण। अंधार घर को देखि डरुଥାଏ ସେହି ରାକ୍ଷସ ମନକୁ ବିନାଶ କରି ଜାଗ ରକ୍ଷା କରିବ। ଗୁରୁଦେବ ଏହା କେବେ ସମ୍ଭବ ନୁହେଁ ଗୁରୁଦେବ, ଏହା କେବେ ସମ୍ଭବ ନୁହେଁ। ତୁମେ ମହର୍ଷିଙ୍କୁ ବୁଝାଇ ସୁଝାଇ ଫେରାଇ ଦିଅନ୍ତୁ ଗୁରୁଦେବ, ଏହା କେବେ ସମ୍ଭବ ନୁହେଁ। अरे विश्वामित्र भाई सोना रूपा भाई बाबा मूर्ति के तारे बड़ी की बताए जपी कथा विचार दूहे देखे
ଆମକୁ ମୋ ସହିତ ବିଦାୟ ଦିଅ ତା ନଥିଲେ ଏ କଥାକୁ ଶ୍ମଶାନରେ କରିଦେବି ଖାଲି ରଖିବି ଚରିତ୍ରକୁ ଏହା କେବେ ସମ୍ଭବ ନୁହେଁ ମହର୍ଷି, ଏହା କେବେ ସମ୍ଭବ ନୁହେଁ। ବାମନ ମୂର୍ତ୍ତି ସ୍ୱୟଂ ବିଷ୍ଣୁ ଅବତାର, କାହାକୁ କାହା ସଙ୍ଗରେ କରନ୍ତି ତୁଳନା। ରାମ ମୋର ସାମାନ୍ୟ ବାଳକ, ନ ଜାଣି ଧନୁଷ୍ଣ ଧରି, ବାଳକ ସ୍ୱଭାବ ତାର ହୋଇନି ପୂରଣ। ସେ କି ରାକ୍ଷସ ମାନଙ୍କୁ ମାରି ଆପଣଙ୍କ ଜାଗ ରକ୍ଷା କରିବ। ନା ନା ଗୁରୁଦେବ, ମହର୍ଷିଙ୍କୁ ବୁଝାଇ ସୁଝାଇ ଫେରାଇ ଦିଅ ଗୁରୁଦେବ, ଏହା କେବେ ସମ୍ଭବ ନୁହେଁ। রাধব অগ্নি কোন সামান্য মাত্র ইচ্ছা করে নিমিষকে দাঁড়িয়ে পারে সর্বভৌমত্ব আমার কোন সেই করি দশরথ কাহে সঙ্গে জীবি মোহি চতুরঙ্গ পড়ানে অসুর Oh